ଆଜି ମୋ ହାତରେ ଫେବୁକ୍ୱିକ୍ ଲାଗିଲା, ତ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏଠି ମୁଁ ସକାଳୁ ସକାଳୁ ଆଣିକି ଚାହା ପିଇଦେଲି। ଆମ ମାମୁଁ ମାଇଁକା ଆସିବେ ବୋଲି ଘର ପୁରା ଅସନା ମସନା ହେଇ ପଡ଼ିଥିଲା, ତ ତାକୁ ଯାଇକି ଫାଷ୍ଟ ସଜା ସଜାଡ଼ିକି ଥୋଇଦେଲି। ତାପରେ ଯାଇକି ଗାଧେଇ ପାଧେଇ ଆଇଲା ବେଳକୁ ଏଠି ମୋ ଭାଇ ଯାଇଥିଲେ ଡ୍ୟୁଟିକି ଆଉ ସେ ଆଣିଛନ୍ତି ଦହିବରା। ଦହିବରା ଖାଇଦେଲି। ତାପରେ ଖାଇଦେଇକି ଯାଇକି ଆଉ ଗୋଟେ ଘରେ ସଜାଡ଼ିବାକୁ ଯାଇଥିଲି। ଆଉ ଏଠି ମୋ ହାତରେ ଲାଗିଗଲା ଫେବୁକ୍ୱିକ୍, କାରଣ ସେଇଟାରେ ମୁଁ ଫେବୁକ୍ୱିକ୍ ଲଗାଉଥିଲି। ତାପରେ ଏଠି ଆସିକିରି ମୋ ମାଇଁକା ଖାଇଲେ, ତ ତାଙ୍କ ସହିତ ମିଶିକି ଏଠି ଖାଇଦେଲି। ମୁଁ ଛାତ ଉପରକୁ ପଳେଇଥିଲି ଲୁଗାପଟା ପାଇଁ, ତ ଗଲାବେଳକୁ ଏଠି ଧାନ ବି ପଡ଼ିଛି। ଆଉ ମୋ ବୋଉ ଦେହରେ ଭଲ ନାହିଁ ଯେହେତୁ, ମୁଁ ଯାଇକି ଧାନ ତୋଳି ତାଳିକି ଥୋଇକି ଆସିଲା ବେଳକୁ ମୋ ମାଇଁ ଏଠି ବାହାରିଲେଣି ଯିବେ ବୋଲି। ତାପରେ ମୁଁ ମାଇଁକି କହିଲି, "ମାଇଁ, ଠିଆ ହେଲା, ମୁଁ ଭିଡ଼ିଓ ବନଉଛି।" ମାଇଁ କହୁଛନ୍ତି, "ଫଟୋ ଉଠଉଛୁ?" ତ ମାଇଁ ପଳେଇଲେ। ତାପରେ ମାଇଁ ଗଲା ପରେ ଏଠି ମୋ ବଡ଼ ମାଇଁ ଆଉ ତାଙ୍କ ପୁଅ ଆସିଥିଲେ। ଆଉ ଇଏ ତ ଖାଲି ମାରିବ, ତ ତାକୁ କହିଲୁ ଆମେ ଡ୍ରଇଂ ବନେଇଲୁ, ତ ସେ ବନେଇଛି ଦେଖୁନା କେମିତି। ତାପରେ ସେ ଯାଇକି ଖାଇଦେଲେ। ତାଙ୍କର ରାତି ହେଇଗଲାଣି, ତ ସେ ଯିବେ ବୋଲି ଖାଇଦେଲେ। ତାପରେ ଏଠି ମୋ ମାଇଁକା ବାହାରିଗଲେ ଯିବେ ବୋଲିକି। ଆଉ ମୋ ମାଇଁକା ଗଲା ପରେ ମୁଁ ଆସିକି ଏଠି ମୋ ଭାଉଜଙ୍କର ମୋର ଆସିକିରି ଗୁପଚୁପ୍ ଖାଇଥିଲୁ। ଆଉ ଏତିକି ଆଜି ପାଇଁ। ତ କାଲି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।